ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ, ସାଙ୍ଗମାନେ ଏହି ଚ୍ୟାନେଲ୍ ମାଧ୍ୟମରୁ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମ ଅପଡେଟ୍ଟି ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସାଇବର ଲୁଟେରାଙ୍କ ଟାର୍ଗେଟରେ ରାଜନେତା। ପୂର୍ବରୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ସାଇବର ଲୁଟେରା ଟଙ୍କା ଲୁଟ୍ କରିବା ଘଟଣା ସାମ୍ନାକୁ ଆସିଥିଲା। ଏବେ ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବଙ୍କ ନାଁରେ ବି ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ମେସେଜ ଯୋଗେ ଟଙ୍କା ଦାବି କରାଯାଉଥିବା ଟଙ୍କା ସାମ୍ନାକୁ ଆସିଛି। ଏନେଇ ସାଂସଦଙ୍କ ସମ୍ବଲପୁର ମହାନଗର ନିଗମ ପ୍ରତିନିଧି ମୋହନ ଦାସ ସାଇବର ଥାନାରେ ଲିଖିତ ଅଭିଯୋଗ କରିବା ସହ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। 2 ନମ୍ବର ଅପଡେଟଟି ହେଉଛି, ନାଟ୍ୟ ମହାରଥୀ, ବିଶିଷ୍ଟ ନିର୍ଦ୍ଦେଶକ ତଥା ଅଭିନେତା ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କର ଗୁରୁବାର ଦିନ 11:15 ସମୟରେ ପରଲୋକ ହୋଇଯାଇଛି। ସେ କରୋନାରେ ଆକ୍ରାନ୍ତ ହୋଇ ଗତ 7 ତାରିଖରୁ ସ୍ଥାନୀୟ ଆରୋଗ୍ୟ ହୋମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବୁଧବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଥିଲା। ସମ୍ବଲପୁର ନନ୍ଦପଡ଼ା ବରିହାଗଳି ନିବାସୀ ରାଜେନ୍ଦ୍ର ପଣ୍ଡା 82 ବର୍ଷ ବୟସରେ ଆଖି ବୁଜିଥିଲେ। ସେ ନାଟ୍ୟ ଜଗତରେ ରାଜୁଦା ଭାବରେ ପରିଚିତ ଥିଲେ। 3 ନମ୍ବର ଅପଡେଟଟି ହେଉଛି, ବରଗଡ଼ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ନେଇ ପୂର୍ବରୁ ଜନ ଆନ୍ଦୋଳନ ହୋଇଥିଲା। କ୍ରମାଗତ ଭାବେ ବିଭିନ୍ନ ଆଲୋଚନା ଚକ୍ର, ଧାରଣା ଏବଂ ବନ୍ଦ ପାଳନ କରି ଲୋକେ ହସ୍ପିଟାଲ ଦାବି ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଫଳସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଆସି କ୍ୟାନ୍ସର ହସ୍ପିଟାଲ ନିଶ୍ଚିତ ହେବ ବୋଲି ଘୋଷଣା କରିଥିଲେ। ପରେ ଏକ ବିଶେଷଜ୍ଞ ଦଳ ଆସି ଭିତ୍ତିଭୂମି ପରଖି ସନ୍ତୋଷ ପ୍ରକାଶ କରି ଫେରିଯାଇଥିଲେ। ଏହି ଦଳ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ କ୍ୟାନ୍ସର ହସ୍ପିଟାଲ ଖୋଲିବାର କିଛି ଅସୁବିଧା ନଥିବା ଦର୍ଶାଇଥିଲା। ଏହି ଘଟଣାବଳୀକୁ 9 ମାସ ଅତିକ୍ରାନ୍ତ କଲାଣି, କିନ୍ତୁ କ୍ୟାନ୍ସର ହସ୍ପିଟାଲ ନେଇ କିଛି ଠୋସ୍ ପଦକ୍ଷେପ କରିନାହିଁ। ଆଶା ଆଶଙ୍କାରେ ଥିବା କ୍ୟାନ୍ସର ରୋଗୀ, ବୁଦ୍ଧି ଏବଂ ସଂଗଠନମାନେ ପୁଣି ଅସନ୍ତୋଷ ଜାହିର କଲେଣି। 4 ନମ୍ବର ଅପଡେଟଟି ହେଉଛି, ଗଞ୍ଜାମ ଜିଲ୍ଲାର କରୋନା ସଂକ୍ରମଣ ମେ ମାସରୁ ଆରମ୍ଭ ହୋଇ ରାଜ୍ୟର ସବୁଠାରୁ ବଡ଼ ହଟସ୍ପଟ ପାଲଟିଲା। ଏହାର ମୁକାବିଲା, ବିଶେଷ କରି ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଦିଗରେ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଲେ। ପାଣି ଭଳି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା। ଏମକେସିଜି କୋଭିଡ ହସ୍ପିଟାଲରେ ରୋଗୀଙ୍କ ଖାଇବା ବାବଦରେ ଅଗଷ୍ଟ ମାସରେ 30,83,095 ଟଙ୍କା ଖର୍ଚ୍ଚ କରାଯାଇଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ସ୍ପଷ୍ଟ ହୋଇଛି। କରୋନା ରୋଗୀ ବୁହାରେ ମଧ୍ୟ କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ମାର୍ଚ୍ଚ 27 ତାରିଖରୁ ଅକ୍ଟୋବର 31 ସୁଦ୍ଧା ମୋବିଲିଟି ଖର୍ଚ୍ଚ ବାବଦରେ 2,26,48,955 ଟଙ୍କା ଖର୍ଚ୍ଚ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଜିଲ୍ଲାରେ କୋଭିଡ ସମୟରେ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ପର୍ଯ୍ୟାୟକ୍ରମେ ସର୍ବାଧିକ 65ଟି ଘରୋଇ ଆମ୍ବୁଲାନ୍ସ ନିୟୋଜିତ କରାଯାଇଥିଲା। ଏହି ଆମ୍ବୁଲାନ୍ସ ଭଡ଼ା ଓ ତେଲ ବାବଦରେ 2 କୋଟି ଟଙ୍କା ଦିଆଯାଇଥିବା ଜଣାପଡ଼ିଛି। ଏବେ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଆମ୍ବୁଲାନ୍ସ ନ ପହଞ୍ଚିବାର ଏବଂ ପହଞ୍ଚି ମଧ୍ୟ କରୋନା ଆକ୍ରାନ୍ତ ଜାଣି ନ ନେବାର, ବ୍ରହ୍ମପୁର ସହରରେ ମେଡିକାଲ ପହଞ୍ଚି ନପାରି ରୋଗୀଙ୍କ ମୃତ୍ୟୁ ଘଟଣାର ଅନେକ ନଜିର ମଧ୍ୟ ରହିଛି। ଏଣୁ କେବଳ ରୋଗୀଙ୍କୁ ନେବା ପାଇଁ ଏତେ ପରିମାଣ ଟଙ୍କା ଖର୍ଚ୍ଚ କରାଯାଇଥିବାକୁ କେତେକ ମହଲ ସହଜରେ ଗ୍ରହଣ କରିପାରୁ ନାହାନ୍ତି। 5 ନମ୍ବର ଅପଡେଟଟି ହେଉଛି, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଥମି ନଥିବା ବେଳେ ଏବେ ବିଡିଓଙ୍କ ଟୋକନରୁ ଅନଲାଇନ ଜରିଆରେ ହରଭଙ୍ଗା ପଞ୍ଚାୟତର ପ୍ରାୟ 19 ଜଣ ଆବାସ ହିତାଧିକାରୀଙ୍କ ବୋନସ ଅର୍ଥ ଚଳୁ ହେବା ଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଏହା ଜଣାପଡ଼ିବା ପରେ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। 6 ନମ୍ବର ଅପଡେଟଟି ହେଉଛି, ବଲିଉଡ ଅଭିନେତା ଅକ୍ଷୟ କୁମାର ବିହାରର ୟୁଟ୍ୟୁବର ରଶିଦ ସିଦ୍ଧିଙ୍କ ଉପରେ 500 କୋଟି ଟଙ୍କାର ମାନହାନି ମାମଲା ଦାୟର କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ମାମଲାରେ ରଶିଦ ନିଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଅକ୍ଷୟ କୁମାରଙ୍କ ନାମରେ ଟାଣିଥିବା ଅଭିଯୋଗ ହୋଇଛି। ରଶିଦଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭାଇରାଲ ଭିଡିଓରେ ସେ ଅକ୍ଷୟ କୁମାରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣି କହିଛନ୍ତି ଯେ ସେ ରିୟା ଚକ୍ରବର୍ତ୍ତୀଙ୍କୁ କାନାଡା ପଳାଇବାରେ ସାହାଯ୍ୟ କରିଛନ୍ତି। 7 ନମ୍ବର ଅପଡେଟଟି ହେଉଛି, ଅହମ୍ମଦାବାଦର ସତ୍ୟ ସାଇ ହାର୍ଟ ହସ୍ପିଟାଲରେ ଆସନ୍ତା 2 ବର୍ଷ ପାଇଁ ଓଡ଼ିଶାର ଗରିବ ଏବଂ ଅଭାବୀ ପିଲାମାନଙ୍କୁ ମାଗଣା ହୃଦ୍ ରୋଗ ଚିକିତ୍ସା ସେବା ଦିଆଯିବା ପାଇଁ ଓଡ଼ିଶା ସରକାର ଆଜି ପ୍ରଶାନ୍ତି ମେଡିକାଲ ସର୍ଭିସେସ୍ ଏବଂ ରିସର୍ଚ୍ଚ ଫାଉଣ୍ଡେସନ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। 8 ନମ୍ବର ଅପଡେଟଟି ହେଉଛି, ରାଜ୍ୟର ତିନୋଟି ନୂଆ ମେଡିକାଲ କଲେଜ ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ସମୀକ୍ଷା କରିଛନ୍ତି। ତାଳଚେର, ସୁନ୍ଦରଗଡ଼ ଓ ପୁରୀରେ ନିର୍ମାଣାଧୀନ ତିନିଟି ନୂଆ ମେଡିକାଲ କଲେଜକୁ ଆସନ୍ତାକାଲି କାର୍ଯ୍ୟକ୍ରମ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଡିସେମ୍ବର ସୁଦ୍ଧା ନିର୍ମାଣ କାମ ଶେଷ କରି ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆକୁ ଜଣାଇବା ପାଇଁ କହିଛନ୍ତି। 9 ନମ୍ବର ଅପଡେଟଟି ହେଉଛି, ଆମେରିକାର ପୂର୍ବ ରାଷ୍ଟ୍ରପତି ବାରାକ ଓବାମା କହିଛନ୍ତି ଯେ ଭାରତ ପ୍ରତି ତାଙ୍କର ଆକର୍ଷଣ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ କାର୍ଯ୍ୟଧାରା ଦ୍ୱାରା ପ୍ରଭାବିତ। ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନକୁ ଓବାମା ପ୍ରଶଂସା କରିଥିବା ବେଳେ ଧର୍ମ ଆଧାରରେ ଦେଶର ବିଭାଜନକୁ ରୋକିବା ପାଇଁ ସେ ଅସଫଳ ରହିଥିଲେ ବୋଲି କହିଛନ୍ତି। ଏହି କଥା ଓବାମା ତାଙ୍କ ଜୀବନୀ ପୁସ୍ତକ ଦ ପ୍ରମିଜ୍ଡ ଲ୍ୟାଣ୍ଡରେ ଲେଖିଛନ୍ତି। 10 ନମ୍ବର ଅପଡେଟଟି ହେଉଛି, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ହିକିମପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୌରୀନାୟକ ଫୁଟ ଗ୍ରାମରେ ଆଜି ଧାନ ଫସଲ ଅମଳ ପାଇଁ ଖଳାରେ ରଖାଯାଇଥିବା ବେଳେ ହଠାତ୍ ନିଆଁ ଲାଗି ପୋଡ଼ିଯାଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ନନ୍ଦପୁର ବ୍ଲକ ହିକିମପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୌରୀନାୟକ ଫୁଟ ଗ୍ରାମରେ ଧାନ ଫସଲ ଅମଳ ପାଇଁ କ୍ଷେତରୁ ଧାନ ଅଣାଯାଇ ଖଳାରେ ମହଜୁଦ ରଖାଯାଇଥିଲା। ଗୌରୀନାୟକ ଫୁଟ ଗ୍ରାମର ନରସିଂହ କୁରତାଳି, ଦଶମନ୍ତ ସିସା, ଭାଗୀରଥି ସିସା, ଦୁର୍ଲଭ ମେଖୁଣ୍ଡୁ, ଧନପତି ପାଙ୍ଗି, ମଦନ ମେଖୁଣ୍ଡୁ, ନରସିଂହ ଖିଲ ପ୍ରମୁଖ 7 ଜଣ ଚାଷୀଙ୍କ ପ୍ରାୟ 10ଟି ଧାନ ଗଦା କରି ରଖାଯାଇଥିଲା।